କିଛି ଗୋଟେ ଅସୁବିଧା ହେଇଥିଲା ଯୋଉଟାକି ମୁଁ ଥରେ ଦେଖିଦେଲି ପାଖରେ ବସିଥିଲେ ସେ ମୋର ଗୋଟେ ଅନ୍ନୋନ୍ ନମ୍ବର କଲ୍ ଆସିଲା ତ ସିଏ ସେ ଫୋନ୍ଟା ଉଠେଇବା ପରିବର୍ତ୍ତେ ବହୁତ ଡରିଗଲେ ତ ମୁଁ ଫୋନ୍ଟା ଦେଖିନଥିଲି ଟିକେ ଟାଇମ୍ ପରେ ଫୋନ୍ଟା ଦେଖିଲି ତ ମୁଁ କହିଲି ଠିକ୍ ଅଛି ଫୋନ୍ଟା ରିସିଭ୍ କର କାରଣ ଠିକ୍ ଅଛି ଚାଲ ବାହାରେ ଟିକେ ବୁଲି ଆସିବା ବାହାରେ ଏବେ ବୁଲିବା ପାଇଁ କାହିଁକି ଯିବ ତମେ କଥା ହେଇଯାଅ ତାପରେ ବୁଲିବା ପାଇଁ ଯିବ ତାପରେ ସିଏ ଗୋଟେ କ'ଣ ପ୍ରୋଜେକ୍ଟ କହିଲେ ପ୍ରୋଜେକ୍ଟ କହିସାରିଲା ପରେ ସେ ପ୍ରୋଜେକ୍ଟ ବିଷୟରେ ସେ ବୋଧେ ଇନଫର୍ମେସନ୍ ନେବା ପାଇଁ ମୋତେ କଲ୍ କରିଛନ୍ତି ମୁଁ କହିଲି ତାହେଲେ ଠିକ୍ ଅଛି କଥା ହେଇଯାଅ କିନ୍ତୁ ସେପଟୁ ସେ ଇୟରଫୋନ୍ ଲଗେଇ କଥା ହେଲେ ତ ମୁଁ ଏମିତି ଖୁସିରେ ଗୋଟେ ଇୟରଫୋନ୍ ନେଇ ଆସିକି ମୋ କାନରେ ଲଗେଇ ଦେଇଥିଲି କିନ୍ତୁ ସେ ଇୟରଫୋନ୍ଟା ଦେଲେନି ତ ସେପଟୁ ମୋତେ ଗୋଟେ ଝିଅର ସ୍ୱର ଶୁଣାଗଲା ଯେ ଆଉ କ'ଣ ସମୟ ଏଦିନ ହେଲାଣି ଫୋନ୍ ଫାନ୍ କରୁନ ମୋତେ ଭୁଲିଭୁଲା ଗଲଣ ନା କ'ଣ ତା ଆଗରୁ ବି ମୁଁ ତାଙ୍କ ମୋବାଇଲରେ ଥରେ ଦେଖିଥିଲି ସେ ଜଣଙ୍କୁ ଆଇ ଲଭ୍ ୟୁ ଲେଖିଥିଲେ ଏମିତି ବହୁତ ଜିନିଷ ଦେଖିସାରିଲା ପରେ ମୁଁ ତାଙ୍କଠୁ ସତ ଜାଣିବା ପାଇଁ ଚାହୁଁଥିଲି ତଥାପି ମୁଁ ତାଙ୍କୁ କୌଣସି ପ୍ରକାର କିଛି କଥା କହିନି ହସ୍ପିଟାଲରେ ଥିବା ଭିତରେ ବି ସେ ମୋତେ ଆଇ ଲଭ୍ ୟୁ କହିଛନ୍ତି ଆଉ ମୁଁ ବି ତାଙ୍କୁ କହିଛି